କେଇ ଘଣ୍ଟା ପରେ ବିଦାୟ ନେବାକୁ ଯାଉଥିବା ବର୍ଷ 2020 ବିଜେଡି ପାଇଁ ଥିଲା ବେଶ ବିବାଦୀୟ। ବର୍ଷ ଆରମ୍ଭରୁ ଅନେକ ବିବାଦ ଘେରରେ ଛନ୍ତି ହୋଇଯାଇଥିଲା ଶାସକ ଦଳ। ପଞ୍ଚମ ଥର ଦଳ ଶାସନ କ୍ଷମତାକୁ ଆସିବା ପରେ ବିଜେଡି ଭିତରେ ଉଗ୍ର ରୂପ ଧାରଣ କରିଥିଲା ଦଳୀୟ ଅନ୍ତଃକନ୍ଦଳ। ଏହାରି ଭିତରେ ଦୁଇ ଦୁଇଟି ହତ୍ୟା ମାମଲାରେ ଛନ୍ତି ହୋଇ ଦଳ ପାଇଁ ଅଡୁଆ ବଢ଼ାଇଥିଲେ ପୂର୍ବତନ ବିଧାୟକ ଅନୁପ ସାଏ। ସୁପ୍ରିମୋଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଉପରେ ସୃଷ୍ଟି ହେଲା ବଡ଼ ପ୍ରଶ୍ନବାଚୀ। ତେବେ ଅନୁପଙ୍କୁ ଦଳରୁ ଆଉଟ୍ କରିବା ସହ ବିଜେଡିରେ କୁହୁଳୁଥିବା କନ୍ଦଳକୁ ସମାଧାନ କରିବା ଲାଗି ଅଣ୍ଟା ଭିଡ଼ିଥିଲେ ସୁପ୍ରିମୋ। ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ କରିବା ସହ ଜୁମ୍ବୋ ଟିମ୍ ଗଠନ କରି ଦଳରେ ପ୍ରଥମ ଥର ଲାଗି ବରିଷ୍ଠ ଓ କନିଷ୍ଠ ଫର୍ମୁଲା ଆପ୍ଲାଏ କରିଥିଲେ ନବୀନ। ମାତ୍ର ରଥଯାତ୍ରା ବନ୍ଦ କରିବା ନେଇ ଷଡ଼ଯନ୍ତ୍ର ପ୍ରସଙ୍ଗରେ ପୁଣି ଥରେ ବିବାଦ ଘେରକୁ ଚାଲିଆସିଲା ଦଳ। ତେବେ ଦଳକୁ ଅଧିକ ଅଡୁଆ ଭିତରକୁ ଟାଣି ନେଇଥିଲେ କିଛି ହେଭିୱେଟ୍ ନେତା ଓ ମନ୍ତ୍ରୀ। କୋଭିଡ୍ ସ୍କାମ୍ ଓ ପରିଚାଳନାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଥିଲେ ବିବାଦରେ। ସେପରି ରତ୍ନ ପଥର ଚୋରି ରାକେଟ୍ ସହ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ସମ୍ପର୍କ, ବନ୍ୟା ମୁକାବିଲାରେ ବିଫଳତା ଯୋଗୁଁ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଙ୍ଗଲ ବିଭାଗରେ ଦୁର୍ନୀତି ଯୋଗୁଁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଆଇନ ଶୃଙ୍ଖଳା ପାଇଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଅରୁଣ ସାହୁ ଦଳ ପାଇଁ ବଢ଼ାଇଥିଲେ ଅଡୁଆ। ମାତ୍ର ଏହାରି ଭିତରେ ବିଷ୍ଣୁ ଦାସଙ୍କଠୁ ନେଇ ପ୍ରଦୀପ ମହାରଥୀଙ୍କ ପର୍ଯ୍ୟନ୍ତ ଅନେକ ନେତାଙ୍କୁ ହରାଇଥିଲା ଦଳ। ହେଲେ ଦୁଇ ଦୁଇଟି ଉପନିର୍ବାଚନକୁ ବାଜିମାତ କରିନେଇଥିଲା ବିଜେଡି। ତେବେ ନବୀନଙ୍କ ବ୍ଲୁ ୟାର୍ଡ ବୟ କୁହାଯାଉଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଦଳରୁ ବହିଷ୍କାର ସହ ବଦଳିଥିଲା ସୁପ୍ରିମୋଙ୍କ ରାଜନୈତିକ ଆଭିମୁଖ୍ୟ। ବେଶ କିଛି ଦିନର ନିରବତା ପରେ ପୁଣି ଥରେ ଦଳ ଆରମ୍ଭ କରିଛି କେନ୍ଦ୍ର ବିରୋଧୀ ନାରା। ଆଗକୁ କିନ୍ତୁ ଦଳ ପାଇଁ ଅଧିକ ଚ୍ୟାଲେଞ୍ଜ ଆଣିବ ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ତାଳମେଳର ଅଭାବ। ପୁଣି ପୌର ଓ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ କରିବାକୁ ହେବ। ପଞ୍ଚମ ଥର ପାଇଁ ସରକାର 20 ବର୍ଷରେ ନିରନ୍ତର ଶାସନ, 23 ବର୍ଷରେ ଦଳ ପୂରଣ ହୋଇ ଆଜି 24 ବର୍ଷରେ ପହଞ୍ଚିଲା। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ପ୍ରିୟ ଦଳ ହିସାବରେ ଆମର ଦାୟିତ୍ୱ ମଧ୍ୟ ଯଥେଷ୍ଟ ବଢ଼ିଛି। ଆମକୁ ଆହୁରି ସମର୍ପିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ନବୀନ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା ଏବଂ ଯାହା ଦାରିଦ୍ର୍ୟ ଦୂରୀକରଣ ଯୋଜନା, ତାର ସଫଳ ରୂପାୟନ କିଭଳି ହୋଇପାରିବ, ତାର ଉତ୍ତରଦାୟିତ୍ୱ ବିଜୁ ଜନତା ଦଳର ଏକ ଆଗାମୀ ରାସ୍ତା ଆହ୍ୱାନପୂର୍ଣ୍ଣ, ସେ ଆହ୍ୱାନକୁ ଆମେ ଅତିକ୍ରମ କରିବୁ। ସେହିପରି ବର୍ଷ 2020 ବିଜେପି ପାଇଁ ବି ଆଣିଥିଲା ବଡ଼ ଚ୍ୟାଲେଞ୍ଜ। ନିର୍ବାଚନ ପରେ ନୂଆ ମଙ୍ଗୁଆଳ ଖୋଜିବାକୁ ବେଶ କସରତ କରିଥିଲେ ନେତା। ମଣ୍ଡଳ ସଭାପତିଠୁ ନେଇ ବ୍ଲକ ଓ ଜିଲ୍ଲା ସ୍ତରରେ ହୋଇଥିଲା ଆମୂଳ ଚୁମୂଳ ପରିବର୍ତ୍ତନ। ତେବେ ଦଳ କୋଭିଡ୍ ମହାମାରୀର ମୁକାବିଲା ପାଇଁ ରାଜନୀତିରୁ ଊର୍ଦ୍ଧ୍ୱରେ ରହି ଶାସକ ଦଳକୁ ସମ୍ପୂର୍ଣ୍ଣ ସହଯୋଗ ଓ ସମର୍ଥନ ଦେଇ ସୃଷ୍ଟି କରିଥିଲା ଉଦାହରଣ। ମାତ୍ର ଏସବୁ ଭିତରେ ବାଲେଶ୍ୱର ସଦର ଉପନିର୍ବାଚନ ହାରିବା ବିଜେପି ପାଇଁ ଖୁବ୍ ଭାରି ପଡ଼ିଥିଲା। ଏହାରି ଭିତରେ ଜାତୀୟ ସ୍ତରରେ ବି କିଛି ଓଡ଼ିଆ ନେତାଙ୍କୁ ମିଳିଥିଲା ଗୁରୁ ଦାୟିତ୍ୱ। ତେବେ ବର୍ଷ ଶେଷ ବେଳକୁ ଦଳକୁ ମିଳିଥିଲେ ଜଣେ ନୂଆ ପ୍ରଭାରୀ। ବଢ଼ୁଥିବା ଭୋଟ୍ ବ୍ୟାଙ୍କ ସହ ନୂଆ ଆଶା ଓ ନୂଆ ଉଦ୍ଦୀପନା ନେଇ ଦଳ ଆଗକୁ 2024 ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ଯୋଜନା ଆରମ୍ଭ କରିଦେଇଛି। 2021 ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ରୂପେ ଓଡ଼ିଶା ସୁଖ ସମୃଦ୍ଧିର ସହ ବସବାସ କରିବେ ଏଭଳି ଆଶା ପୋଷଣ କରୁଛି, ଏବଂ 2021 ଆତ୍ମନିର୍ଭର ଭାରତ ବର୍ଷ ନିର୍ମାଣରେ ଯେଉଁ ସୁଯୋଗ କରୋନା ମହାମାରୀ ଦେଇଛି ଆମକୁ, ଇଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ତାକୁ ଆତ୍ମନିର୍ଭର ଓଡ଼ିଶା ଏଭଳି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏବଂ ଜଗନ୍ନାଥ ସେ ଶକ୍ତି ଓଡ଼ିଆ ଲୋକଙ୍କୁ ଦିଅନ୍ତୁ, ଆତ୍ମନିର୍ଭର ଓଡ଼ିଶା ହଉ। କିନ୍ତୁ କନ୍ଦଳରୁ ଆରମ୍ଭ ହୋଇଥିଲା କଂଗ୍ରେସର ବର୍ଷ 2020। ବର୍ଷ ଆରମ୍ଭରୁ କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ପଡ଼ିଥିଲା ରକ୍ତର ଛିଟା। ଖାଲି ସେତିକି ନୁହେଁ, ଦଳର ଅନେକ ନେତାଙ୍କ ଭିତରେ ସୃଷ୍ଟି ହୋଇଥିଲା ମନାନ୍ତର ମତାନ୍ତର। ପିସିସି ପରିବର୍ତ୍ତନ ନେଇ ମଧ୍ୟ ଦଳ ଭିତରେ ଉଠିଥିଲା ସ୍ୱର। ରାଜ୍ୟ ପ୍ରଭାରୀ ପରିବର୍ତ୍ତନ ହେଲେ ତଥାପି ପ୍ରଶମିତ ହେଲାନି କୁହୁଳୁଥିବା ଅନ୍ତଦ୍ୱନ୍ଦ୍ୱ। ବାଲେଶ୍ୱର ଉପନିର୍ବାଚନରେ ଅମାନତ ହରାଇବା ସହ ତିର୍ତ୍ତୋଲରେ ବି ହାର ମାନିଥିଲା କଂଗ୍ରେସ। ବିଧାନସଭାରେ ସରକାରକୁ ଘେରିବା ନେଇ ବିଧାୟକଙ୍କ ମଧ୍ୟରେ ଭିନ୍ନ ମତ ଦେଖିବାକୁ ମିଳିଥିଲା।
जहां दलीय अंतकंदल को पुणी थरे पदारे पकाइथिला। हेले वर्ष शेषरे दल कंदलरु बाहरी कंपन समावेश आयोजन करे समस्त नेता एक थिबार वार्ता देथिले। आगको दल पई बड चैलेंज हेबो धीरे धीरे कमुथिबा दलर पॉकेट वोट बैंक को धरि रखिबा। आशा करजु 2021 आम कांग्रेस दल पई राज्यवासी पई देशवासी पई छात्र युवक महिला आपण सांबादिक पुलिस समर्थक मंगल कांग्रेस सभा आगे म्युनिसिपालिटी बढ़िया कर पंचायत बढ़िया कर एमएलए एमपी बढ़िया कर 2024 कांग्रेस कमिंग। वर्ष 2020 थिला राज्य राजनीति पई एक अविस्मरणीय वर्ष। कोविड कटकणा भितरे राजनीतिक मैदान रे जेमिति खा खा गुडाउथिला। केवल दुईट उपनिर्वाचन को छाड़ीदे स्थल विशेष विशेष किसी राजनैतिक कार्यक्रम देखा मिल ना। भुवनेश्वर प्रदीप्त महापात्र और दिव्यज्योति महांती रिपोर्ट अर्गस न्यूज।